Hello everyone, welcome to my YouTube channel। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସୁଦଶା ବ୍ରତର ପୂଜାବିଧି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ସୁଦଶା ବ୍ରତ ହେଉଛି ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନଙ୍କ ପାଇଁ ଏକ ପ୍ରିୟ ବ୍ରତ। ପ୍ରତ୍ୟେକ ବିବାହିତ ନାରୀମାନେ ଏହି ବ୍ରତକୁ କରିପାରିବେ। ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ଫେବୃଆରୀ 26 ଗୁରୁବାର ଦିନ ସୁଦଶା ବ୍ରତ ପଡ଼ୁଛି। କିନ୍ତୁ ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ଯେଉଁ ଫେବୃଆରୀ 26ରେ ସୁଦଶା ବ୍ରତ ପଡ଼ୁଛି, ତାହାକୁ ନୂଆ ବ୍ରତୀମାନେ କରିପାରିବେ କି ନ କରିପାରିବେ, ସେ ସମ୍ବନ୍ଧରେ ଆମେ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ସାଧାରଣତଃ ଘରର କୁଦଶାକୁ ଦୂର କରିବା ପାଇଁ ସୁଦଶା ବ୍ରତ ପ୍ରତ୍ୟେକ ଗୃହିଣୀମାନେ କରିଥାନ୍ତି। ସାଧାରଣତଃ ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ ଏବଂ ଫାଲ୍ଗୁନ ମାସରେ ଯଦି ସୁଦଶା ବ୍ରତ ପଡ଼ିଥାଏ, ତେବେ ନୂଆ ବ୍ରତୀମାନେ ସୁଦଶା ବ୍ରତ ଆରମ୍ଭ କରିପାରିବେ ବୋଲି ବିଶ୍ୱାସ ରହିଛି। ପଞ୍ଜିକା ଅନୁସାରେ ଏ ବର୍ଷ ଫେବୃଆରୀ 26 ତାରିଖରେ ନୂଆ ବ୍ରତୀମାନେ ବ୍ରତ ଆରମ୍ଭ କରିପାରିବେ ବୋଲି ପଞ୍ଜିକାରେ ଭଲ ଭାବରେ ଉଲ୍ଲେଖ କରାଯାଇଛି। ଯେଉଁମାନେ ପ୍ରଥମ ଥର ପାଇଁ ସୁଦଶା ବ୍ରତ ଆରମ୍ଭ କରିବାକୁ ଚାହୁଁଥାନ୍ତି, ସେମାନେ ଫେବୃଆରୀ 26 ତାରିଖ ଗୁରୁବାର ଦିନ ବ୍ରତର ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଧ୍ୟାନ ରଖିବେ, ସୁଦଶା ବ୍ରତକୁ ସର୍ବଦା ସଫା ସୁତୁରା କରି ରଖିବେ। ପ୍ରତି ଗୁରୁବାରରେ ବ୍ରତରେ ହଳଦୀ ଲଗାଇବେ ଏବଂ ପ୍ରତି ଗୁରୁବାରରେ ସୁଦଶା ବ୍ରତକୁ ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ସୁଦଶା ବ୍ରତର ଶୁଭ ମୁହୂର୍ତ୍ତ ସମ୍ବନ୍ଧରେ। ସୁଦଶା ବ୍ରତର ଶୁଭ ମୁହୂର୍ତ୍ତ ହେଉଛି ସକାଳ 7ଟା 49 ମିନିଟ୍ ଠାରୁ ମଧ୍ୟାହ୍ନ ଘଣ୍ଟେ 25 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ ସୁଦଶା ବ୍ରତର ପୂଜାବିଧି କରିପାରିବେ। ଏହି ମୁହୂର୍ତ୍ତ ହେଉଛି ସବୁଠାରୁ ଶୁଭ ମୁହୂର୍ତ୍ତ। ଏଣୁ ଏହି ସମୟ ମଧ୍ୟରେ ଆପଣ ପୂଜାବିଧି ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ସୁଦଶା ବ୍ରତ ପୂଜାବିଧି କେଉଁ ନୀତି ନିୟମରେ କରିବା, ଏ ସମ୍ବନ୍ଧରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ସୁଦଶା ବ୍ରତର ଅର୍ଥ ହେଉଛି, ସୁର ଅର୍ଥ ଭଲ ଏବଂ ଦଶାର ଅର୍ଥ ସମୟ। ଅର୍ଥାତ୍ ଭଲ ସମୟ ଆସିବା ପାଇଁ ଯେଉଁ ବ୍ରତ କରାଯାଏ, ତାହାକୁ ସୁଦଶା ବ୍ରତ ବୋଲି କୁହାଯାଏ। ସୁଦଶା ବ୍ରତ ନ କଲେ ଘରେ କୁଦଶା ପଡ଼ିଥାଏ ବୋଲି ବିଶ୍ୱାସ ରଖାଯାଇଛି। ଏଣୁକରି ସମସ୍ତ ଗୃହିଣୀମାନେ ସୁଦଶା ବ୍ରତ ମାଙ୍କର ପାଳନ କରିଥାନ୍ତି। ଆମ ଓଡ଼ିଶାର ଘରେ ଘରେ ମହିଳାମାନେ ସୁଦଶା ବ୍ରତ ପାଳନ କରିଥାନ୍ତି। ଏହି ବ୍ରତ ପ୍ରତ୍ୟେକ ବିବାହିତ ନାରୀମାନେ କରିପାରିବେ। ମାଣବସା ଲକ୍ଷ୍ମୀ ପୂଜା ପରି ସୁଦଶା ବ୍ରତ ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ହୋଇଥାଏ। ଏହି ବ୍ରତରେ ମା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ। ଦର୍ଶକ ବନ୍ଧୁ, ଗୋଟିଏ କଥା ଉପରେ ଧ୍ୟାନ ଦେବେ। ଯେଉଁମାନେ ମାଙ୍କର ଏହି ଦିନ ବ୍ରତ ରଖୁଥାନ୍ତି, ସେମାନେ ପୂର୍ବ ଦିନଠାରୁ ଚୁଡ଼ି ବଦଳାଇବା ଏବଂ ଅଳଙ୍କାର ବଦଳାଇବା କାମ ସାରିଦେବା ଉଚିତ। କାହିଁକିନା ଗୁରୁବାରରେ ଚୁଡ଼ି ଅଳଙ୍କାରକୁ ବଦଳାଇବା ଉଚିତ ନୁହେଁ। ସୁଦଶା ବ୍ରତ ଲକ୍ଷ୍ମୀ ମନ୍ଦିରରେ ଏବଂ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଏବଂ ଘରେ ମଧ୍ୟ ବ୍ରତ ରଖି ପୂଜା କରିପାରିବେ। କେବଳ ଗୁଆରେ କିମ୍ବା ମାଙ୍କର ପ୍ରତିମା କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି କିମ୍ବା ପ୍ରତିମା ସହିତ ଗୁଆକୁ ମଧ୍ୟ ପୂଜା କରିପାରିବେ। ଲକ୍ଷ୍ମୀ ନାରାୟଣଙ୍କୁ ସୁଦଶା ବ୍ରତରେ ମଧ୍ୟ ପୂଜା କରିବା ଉଚିତ। ନହେଲେ କେବଳ ଲକ୍ଷ୍ମୀ ମାଙ୍କର ପ୍ରତିମା ଯଦି ଅଛି, ତାହା ହେଲେ ମଧ୍ୟ ଆପଣ ପୂଜା କରିପାରିବେ। ଯେଉଁମାନେ ଲକ୍ଷ୍ମୀ ମାଙ୍କର ମନ୍ଦିରରେ ପୂଜା କରିବେ, ସେମାନେ ମନ୍ଦିରରୁ ଆସି ଘରେ ମଧ୍ୟ ବହି ପଢ଼ି ମାଙ୍କର ବିଶେଷ ଭାବରେ ପୂଜା କରିପାରିବେ। ନଚେତ୍ ଘରେ ଯଦି ଚାହିଁବେ ପୂଜା କରିପାରିବେ। ସୁଦଶା ବ୍ରତ ପାଇଁ ଘରକୁ ଲିପାପୋଛା କରି ଗୋବର ପାଣି କିମ୍ବା ଗଙ୍ଗା ଜଳରେ ଘରକୁ ପବିତ୍ର କରିବା ଉଚିତ। ଘରେ ପାହାନ୍ତାରୁ ଚଉରା ମୂଳରେ, ଠାକୁର ଘରେ, ଦ୍ୱାର ବନ୍ଧରେ, ମୁଖ୍ୟ ଦ୍ୱାର ଇତ୍ୟାଦିରେ ଆପଣ ଝୋଟି ପକାଇବେ। କିନ୍ତୁ ମନେ ରଖିବେ, ଏହି ଝୋଟି ସଜରେ ପକାଇବା ହିଁ ଉଚିତ। ପୂର୍ବ ଦିନଠାରୁ ସୁଦଶା ବ୍ରତରେ ଝୋଟି ପକାଇବା ଉଚିତ ନୁହେଁ ବୋଲି କୁହାଯାଇଛି। ସୁଦଶା ବ୍ରତ ପାଇଁ ଯାହା ସବୁ ପୂଜା ଜିନିଷ ଲାଗିବ, ସମସ୍ତ ଜିନିଷକୁ ପୂଜାର ପୂର୍ବ ଦିନଠାରୁ ଅର୍ଥାତ୍ ବୁଧବାର ଦିନଠାରୁ ସଜାଡ଼ି ରଖିବା ଉଚିତ, ଯେମିତିକି ପୂଜାରେ କୌଣସି ଅସୁବିଧା ନ ହୁଏ। ସୁଦଶା ବ୍ରତରେ 10 ଗୋଟି ଗୁଆ ପୂଜା ହୋଇଥାଏ। ଯାହାଙ୍କ ଘରେ 10 ଗୋଟି ଗୁଆ ପୂଜା କରିବାର ନିୟମ ନାହିଁ, ସେମାନେ ଦୁଇଟି ଗୁଆରେ ନିଶ୍ଚୟ ସୁଦଶା ବ୍ରତକୁ କରିପାରିବେ। ଦୁଇଟି ଗୁଆ ଲକ୍ଷ୍ମୀ ନାରାୟଣଙ୍କ ନାମରେ ପୂଜା ହୋଇଥାନ୍ତି। ଯଦି ଆପଣଙ୍କ ଘରେ 10ଟି ଗୁଆ ପୂଜା କରିବାର ନିୟମ ଅଛି, ତାହା ହେଲେ ଆପଣ 10ଟି ଗୁଆରେ ହିଁ ମାଙ୍କୁ ପୂଜା କରିବା ଉଚିତ। ମା ଲକ୍ଷ୍ମୀଙ୍କର 10 ସଂଖ୍ୟାଟି ଭାରି ପସନ୍ଦ ହୋଇଥାଏ। ଏଣୁକରି ମାଙ୍କ ପୂଜାରେ 10ଟି ସଂଖ୍ୟାର ସବୁ ଜିନିଷ ରଖାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଯେମିତିକି 10ଟି ଫୁଲ, 10ଟି ଫଳ, 10ଟି ପୁରଦିଆ ମଣ୍ଡା, 10ଟି ଫଳମୂଳ ମିଶି ପଣା, ବ୍ରତରେ 10ଟି ଗଣ୍ଠି, 10ଟି ବେଲପତ୍ର, 10ଟି ହଳଦୀ ଗୁଳା, 10ଟି ଗୁଆ ଇତ୍ୟାଦି ରଖି ପୂଜାର୍ଚ୍ଚନା ମାଙ୍କର କରାଯାଇଥାଏ। 10 ପ୍ରକାର ଫୁଲ ଯଥା ପଦ୍ମ ଫୁଲ, ଗୋଲାପ ଫୁଲ, ସୋରିଷ ଫୁଲ, ଗେଣ୍ଡୁ ଫୁଲ, ଟଗର, ଟରାଟ ଆଦି ବିଭିନ୍ନ ଫୁଲ, ଏପରି 10 ପ୍ରକାର ଫୁଲରେ ମାଙ୍କୁ ପୂଜା କରିବେ। ମନେ ରଖିବେ ଗୋଟେ କଥା, ମାଙ୍କୁ କେବେ ମଧ୍ୟ ଧଳା ଅପରାଜିତା, କନିଅର, କୃଷ୍ଣ ଅପରାଜିତା ଫୁଲ ମାଙ୍କ ପାଖରେ ପୂଜାରେ ଲଗାଇବେ ନାହିଁ। ଏହି ପୂଜାରେ 10ଟି ଫୁଲ ସହିତ 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ବେଲପତ୍ରରେ ସୁଦଶା ବ୍ରତ ପାଇଁ ପୂଜା କରାଯାଇଥାଏ ଏବଂ ପୂଜାରେ 10ଟି ପାଖୁଡ଼ା ଥିବା ପଦ୍ମ ଫୁଲର ଝୋଟି ଚିତା ପକାଇ ପୂଜା କରିବା ଉଚିତ ଏବଂ ପୂଜାରେ 10 ମୁଖ ଥିବା ଦୀପ ଜାଳିବା ଉଚିତ। ଯଦି 10ଟି ମୁଖ ଥିବା ଦୀପ ନାହିଁ, ତାହେଲେ 5ଟି ମୁଖ ଥିବା ଦୀପ କିମ୍ବା ଗୋଟିଏ ମୁଖ ଥିବା ଦୀପରେ ପୂଜା କରିବା ଉଚିତ। ବ୍ରତ ପାଇଁ କଳସ ସ୍ଥାପନା କରିବା ପାଇଁ ଯାହା ସବୁ ଜିନିଷ ଆବଶ୍ୟକ, ତାହା ପୂର୍ବଦିନ ଠାରୁ ଯୋଗାଡ଼ି ରଖିବା ଉଚିତ, ଯାହାଦ୍ୱାରା ପୂଜା ସହଜ ହୋଇଯିବ। ଯେଉଁମାନେ ସର୍ବଦା ସୁଦଶା ବ୍ରତକୁ ତାଙ୍କ ହାତରେ ଧାରଣ କରିଥାନ୍ତି, ତାଙ୍କ ପାଖରେ ସବୁବେଳେ ମା ଲକ୍ଷ୍ମୀ ବାସ କରନ୍ତି। ବ୍ରତ ଦିନ ଘରକୁ ସଫାସୁତୁରା ରଖିବା ସହିତ ନିଜକୁ ମଧ୍ୟ ସଫାସୁତୁରା ରଖନ୍ତୁ, କାରଣ ମା ସଫାସୁତୁରାକୁ ଅଧିକ ପସନ୍ଦ କରିଥାନ୍ତି। ଯେଉଁମାନେ ସଫାସୁତୁରା ରହିଥାନ୍ତି, ମା ତାଙ୍କ ପାଖରେ ରହିଥାନ୍ତି। ଅଳିଆ ଅସନା ଯେଉଁଠାରେ ଥାଏ, ଯେଉଁ ଘରେ ଅଳିଆ ଅସନା ଥାଏ, ମା ସେଠାରେ ରହିନଥାନ୍ତି। ଏଣୁ ସର୍ବଦା ସଫାସୁତୁରା ଉପରେ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ବ୍ରତ ଦିନ ଆମିଷ, ପିଆଜ, ରସୁଣ, ଛତୁ, ଲାଉ, ଉଷୁନା, ମସୁର ଡାଲି, ବାସି ଖାଇବା ଏବଂ ପିତା ଖାଦ୍ୟକୁ ଖାଇବେ ନାହିଁ। ସୁଦଶା ବ୍ରତକୁ ଡାହାଣ ହାତର କହୁଣୀ ଉପରକୁ ହିଁ ପିନ୍ଧିବା ଉଚିତ। କିଛି ଜଣ ବ୍ରତକୁ ଚୁଡ଼ି ପିନ୍ଧିବା ସ୍ଥାନରେ ପିନ୍ଧନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ଏଣୁ ଦର୍ଶକ ବନ୍ଧୁ ଧ୍ୟାନ ଦେବେ, ସୁଦଶା ବ୍ରତକୁ ସର୍ବଦା ଡାହାଣ ହାତର କହୁଣୀ ଉପରକୁ ହିଁ ପିନ୍ଧିବେ। ସୁଦଶା ବ୍ରତରେ 10 ଗୋଟି ଗଣ୍ଠି ପଡ଼ିଥାଏ। ମା ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ପକାଇ ହାତରେ ଧାରଣ କରନ୍ତୁ। ପ୍ରଥମ ଗଣ୍ଠିର ନାମ ହେଉଛି ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଉଛି କମଳିନୀ, ତୃତୀୟ ଗଣ୍ଠିର ନାମ ହେଉଛି ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ହେଉଛି ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ହେଉଛି କମଳା, ଷଷ୍ଠ ଗଣ୍ଠିର ନାମ ହେଉଛି ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ହେଉଛି ବିଘ୍ନସିନୀ, ଅଷ୍ଟମ ଗଣ୍ଠିର ନାମ ହେଉଛି ସିନ୍ଧୁର ଦୁଲଣୀ, ନବମ ଗଣ୍ଠିର ନାମ ହେଉଛି ଦୁର୍ଗତିନାଶିନୀ ଏବଂ ଦଶମ ଗଣ୍ଠିର ନାମ ହେଉଛି ବିଷ୍ଣୁ ପାଟରାଣୀ। ମାଙ୍କର ଏହି 10ଟି ନାମରେ ଗଣ୍ଠି ପକାଇ ସୁଦଶା ବ୍ରତକୁ ଡାହାଣ ହାତରେ ଧାରଣ କରନ୍ତୁ। ଏହା ବ୍ୟତୀତ ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି, ସେ ନାରୀମାନେ ବ୍ରତ ଦିନ କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ ଏବଂ ଏହି ଦିନ କାହା ଉପରେ ରାଗିବା, ରୁଷିବା, ଗାଳି, ଝଗଡ଼ା ଇତ୍ୟାଦି ମଧ୍ୟ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆଉ ଏକ କଥା ଉପରେ ଧ୍ୟାନ ଦେବେ। ଏହି ବ୍ରତ ଦିନ ରୋଷେଇ ଘରର କୌଣସି ବି ଜିନିଷ କାହାକୁ ଦେବା ଉଚିତ ନୁହେଁ, ଯେପରିକି ଝାଡ଼ୁ ହେଉ, ବେଲଣା ହେଉ। ଯଦି ଆପଣଙ୍କ ଏହି ଜିନିଷ ବ୍ରତ ଦିନ କାହାକୁ ଦେଇ ଦିଅନ୍ତି, ତେବେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ବୋଲି ବିଶ୍ୱାସ ରହିଛି। ସୁଦଶା ବ୍ରତ ଦିନ ନିଶ୍ଚିତ ଭାବରେ ମାଙ୍କ ଗାୟତ୍ରୀ ମନ୍ତ୍ରର ପଠନ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସୁଦଶା ବ୍ରତ ପୂଜାବିଧି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।